ଆଜି ମୁଁ ଯେଉଁ କାହାଣୀ କହିବାକୁ ଯାଉଛି ତାକୁ ମୁଁ କିଛି ବର୍ଷ ତଳେ ପଢ଼ିଥିଲି ଗୋଟିଏ ଓଡ଼ିଆ ମ୍ୟାଗାଜିନ୍ରେ। ଲେଖକ ରମାକାନ୍ତ ଦାସ ଖୁବ୍ ସୁନ୍ଦର ଭାବରେ ଆଜିର ପରିସ୍ଥିତି ଓ ସମ୍ପର୍କକୁ ବର୍ଣ୍ଣନା କରିଛନ୍ତି। ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସ୍ର ଶୋ ରିଶ୍ତେ ସମ୍ପର୍କର ପ୍ରତିଛବି। ସେଦିନ ଅଚାନକ ଖରାବେଳଟାରେ ବହୁତ ବର୍ଷା ହେଉଥିଲା। ଭୁବନେଶ୍ୱର ରାସ୍ତା ଆହୁରି ଚଳଚଞ୍ଚଳ ହୋଇଉଠିଲା। ଯିଏ ଯୁଆଡ଼େ ପାଇଲେ ଆଶ୍ରୟ ପାଇଁ ଧାଇଁଲେ। ସିତେଶ ତା ବାଇକ୍କୁ ରାସ୍ତା କଡ଼ରେ ରଖିଦେଇ ଆଶ୍ରୟ ପାଇଁ ଦୌଡ଼ିଲା ପାଖ ଗୋଟେ ଦୋକାନକୁ। ପକେଟରୁ ରୁମାଲ କାଢ଼ି ମୁହଁ ପଛୁ ପଛୁ ନଜର ପଡ଼ିଲା ଏକ ଜଣାଶୁଣା ଚେହେରା ଉପରେ। ଆରେ ତନୁଶ୍ରୀ, ତମେ? ସିତେଶ ଆଶ୍ଚର୍ଯ୍ୟ ହେଲା। ମୋର ଗୋଟେ ସାଙ୍ଗ ପାଖକୁ ଆସିଥିଲି, କଳ୍ପନା ଛକ ପର୍ଯ୍ୟନ୍ତ ଯାଇଥିଲେ, ସେଠୁ ଡାଇରେକ୍ଟ ଅଟୋ ମିଳିଯାଇଥାନ୍ତା ଆମ ହଷ୍ଟେଲକୁ, କିନ୍ତୁ ହଠାତ୍ ଏତେ ଜୋରରେ ବର୍ଷା ହେଲା ଯେ ବାଧ୍ୟ ହେଇ ଅଟକିଗଲି ଏଠି। ଏଇ ଆନ୍ସର ଦେଇଥିଲା ତନୁଶ୍ରୀ। ରାଜମହଲ ପାଖାପାଖି ଗୋଟେ ଦୋକାନର ବାରଣ୍ଡାରେ ଛିଡ଼ା ହେଇଥିଲେ ସେମାନେ। ଆଉ ତମେ କୁଆଡ଼େ ଯାଇଥିଲ? ଏ ଯାଇଥିଲି ଗୋଟେ କ୍ଲାଏଣ୍ଟ ପାଖକୁ, ଭାବିଥିଲି ନିଶ୍ଚୟ ଗୋଟେ ପଲିସି ନେବ ବୋଲି, କିନ୍ତୁ ଦୁଇ ଘଣ୍ଟା ବକ୍ବକ୍ କଲା ପରେ ବି କହୁଛି କ'ଣ ନା ଆର ମାସରେ ଆସ ଦେଖିବା। ଗୋଟେ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀର ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରେ ସିତେଶ, ଆଉ ସେଇ କମ୍ପାନୀର ଫ୍ରଣ୍ଟ ଅଫିସରେ ବସେ ତନୁଶ୍ରୀ। ସବୁବେଳେ ସଜ ଫୁଟା ଫୁଲ ପରି ସଜେଇ ରହିବା ତା ଅଭ୍ୟାସ। ଆଜି କିନ୍ତୁ ବିନା ମେକଅପ୍ରେ ବି ବେଶ୍ ଆଟ୍ରାକ୍ଟିଭ ଲାଗୁଥିଲା ତନୁଶ୍ରୀ। ଛଅ ମାସ ହେବ ସିତେଶ କାମ କରୁଥିବା ଅଫିସରେ ଜଏନ୍ କରିଥିଲା ତନୁଶ୍ରୀ। ଚାକିରିରେ ଜଏନ୍ କଲା ପରେ ତା ପାଇଁ ସବୁଠୁ ବଡ଼ ସମସ୍ୟା ଥିଲା ଭୁବନେଶ୍ୱରରେ ଭଡ଼ା ଘର ନେଇ ରହିବା। ଏତିକିବେଳେ ସିତେଶ ବହୁତ ସାହାଯ୍ୟ କରିଥିଲା ଗୋଟେ ଓମେନ୍ସ ହଷ୍ଟେଲରେ ରଖିବାକୁ ତାକୁ। ସେଇଥିପାଇଁ ଅଳ୍ପ ଦିନ ଭିତରେ ସିତେଶ ସହିତ ତା'ର ଘନିଷ୍ଠତା ଟିକିଏ ଅଧିକ ବଢ଼ିଯାଇଥିଲା। ବର୍ଷା ଟିକିଏ କମିଗଲା ପରି ମନେ ହେଲା, ପବନର ବେଗ ବି ଟିକିଏ ଥମିଯାଇଥିଲା। ସିତେଶ କହିଲା, ବର୍ଷା ଛିଟାରେ ତ ତୁମେ ଅଧା ଭିଜି ସାରିଲଣି, ୟାଠୁ ଭଲ ହେବ ଚାଲ ମୁଁ ମେସ୍କୁ ଯିବା, ବର୍ଷା ଛାଡ଼ିଲେ ମୁଁ ନେଇ ତୁମକୁ ହଷ୍ଟେଲରେ ଛାଡ଼ି ଦେଇ ଆସିବି। ସିତେଶ ଯାହାକୁ ମେସ୍ ବୋଲି କହୁଥିଲା ସେଇଠି ପ୍ରକୃତିରେ ରେଲୱେ ଷ୍ଟେସନ ନିକଟରେ ଥିବା ଗୋଟେ ଫ୍ଲାଟ୍, ଯେଉଁଠି ସିଏ ଓ ତା'ର ତିନି ଜଣ ସାଙ୍ଗ ମିଶିକି ରହୁଥିଲେ। ସେଥିରୁ ଦୁଇ ଜଣ MBA ଛାତ୍ର ଓ ଜଣେ ସିତେଶ ପରି କେଉଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରେ। ଅବଶ୍ୟ ଆଗରୁ ତନୁଶ୍ରୀ ଥରେ ଦୁଇଥର ତା'ର ସେଇ ତଥାକଥିତ ମେସ୍କୁ ଯାଇଛି, କିନ୍ତୁ ଆଜି କାହିଁକି ତାକୁ ସେଠିକି ଯିବାକୁ ଟିକିଏ ସଙ୍କୋଚ ଲାଗୁଥିଲା। ତଥାପି ଅନିଚ୍ଛା ସତ୍ତ୍ୱେ ସିତେଶ ବାଧ୍ୟ କରିବାରୁ ରାଜି ହୋଇଯାଇଥିଲା ତନୁଶ୍ରୀ। ଝିପି ଝିପି ବର୍ଷାରେ ବାଇକ୍ ଷ୍ଟାର୍ଟ କଲା ସିତେଶ, ମୁଣ୍ଡରେ ଓଢ଼ଣୀ ଘୋଡ଼ାଇ ପଛରେ ବସିଲା ତନୁଶ୍ରୀ। କିନ୍ତୁ ସେମାନେ ଅଳ୍ପ ବାଟ ଯାଇଛନ୍ତି, ବର୍ଷାର ବେଗ ପୁଣି ବଢ଼ିବାରେ ଲାଗିଲା। ପ୍ରଚଣ୍ଡ ଶବ୍ଦ କରି ଘଡ଼ଘଡ଼ି ହେବା ସହ ବିଜୁଳିର ତୀବ୍ର ଆଲୋକ ଖେଳି ଯାଉଥିଲା ଚାରିଆଡ଼େ। ମେସ୍ରେ ପହଞ୍ଚି ଘରର ତାଲା ଖୋଲିଲା ସିତେଶ। ସେଠାରେ ଏବେ ଅନ୍ୟ କେହି ନଥିବା ଜାଣି ଆଶ୍ଚର୍ଯ୍ୟ ହୋଇଗଲା ତନୁଶ୍ରୀ। ତୁମ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ପଚାରିଲା ସେ। ସମସ୍ତେ ମିଶି ଫିଲ୍ମ ଦେଖିବାକୁ ଯାଇଛନ୍ତି, କିନ୍ତୁ ମୋର କାମ ଥିଲା ବୋଲି ଯାଇପାରିଲିନି। ମନେ ମନେ ସିତେଶ ଉପରେ ବିରକ୍ତି ହେଲା ତନୁଶ୍ରୀ। ମେସ୍ରେ ଏବେ କେହି ନଥିବେ ବୋଲି ତ ସେ ଆଗରୁ କହିପାରିଥାନ୍ତା ନା। କିଛି ସମୟ ପରେ ଡ୍ରେସ୍ ବଦଳାଇ ହାତରେ ଟାୱଲ ଧରି ଫେରିଲା ସିତେଶ। ଏତିକି ବାଟ ଆସିବା ଭିତରେ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଓଦା ହୋଇଯାଇଥିଲା ତନୁଶ୍ରୀ। ତା ହାତକୁ ଟାୱେଲ ବଢ଼ାଇ ଦେଇ ସିତେଶ କହିଲା, ନିଅ, ପୋଛି ହୋଇପଡ଼। ପୋଛି ହେବା ପାଇଁ ତା ନିଜର ବେଡ୍ରୁମ୍କୁ ଯିବାକୁ କହିଲା ସିତେଶ। ତନୁଶ୍ରୀ ଭିତରକୁ ଯାଇ ଭଲ ଭାବେ ପୋଛି ହୋଇପଡ଼ିଲା ଓ ଫ୍ୟାନ୍ ପାଖରେ ଡ୍ରେସ୍ ଶୁଖିଯିବ ଭାବି ଫ୍ୟାନ୍କୁ ଟିକିଏ ଫୁଲ୍ ସ୍ପିଡ୍ କରିଦେଲା। କିଛି ସମୟ ଟାୱେଲ ପିନ୍ଧି ଡ୍ରେସ୍ ଶୁଖେଇଦେଲା। ଟିକିଏ ସମୟ ପରେ ଡୋର୍ ନକ୍ କଲା ସିତେଶ। ତରତରରେ ଡ୍ରେସ୍ ପିନ୍ଧି ତନୁଶ୍ରୀ କବାଟ ଖୋଲିଲା ଓ ବେଡ୍ରେ ବସିଲା। ସିତେଶ ତା ପାଖରେ ଝାକି ଝୁକି ହୋଇ ବସିବାକୁ ଚେଷ୍ଟା କରୁଥିଲା। କ'ଣ ଥଣ୍ଡା ଲାଗୁଛି ନା? ପଚାରିଲା ସିତେଶ ଓ କହିଲା, ମୁଁ ଗୋଟେ ମ୍ୟାଜିକ୍ ଜାଣିଛି, ଥଣ୍ଡା ସାଙ୍ଗେ ସାଙ୍ଗେ ଚାଲିଯିବ। କ'ଣ? ପଚାରିଲା ତନୁଶ୍ରୀ। ତନୁଶ୍ରୀର ପାଖକୁ ଲାଗି ବସିପଡ଼ିଲା ସିତେଶ ଆଉ ତା'ର ଦୁଇ ହାତ ଧରି ତନୁଶ୍ରୀର ପାପୁଲି ସହ ନିଜ ପାପୁଲିକୁ ଖୁବ୍ ଜୋରରେ ଘଷିଲା ସେ। ହଠାତ୍ କରି ଉଠି ଆସିଲା ତନୁଶ୍ରୀ, ଚାହିଁଲା ଝରକାକୁ, ବର୍ଷା ଛାଡ଼ି ଯାଇଥିଲା କେତେବେଳୁ। ବାହାରି ଚାଲିଗଲା ତନୁଶ୍ରୀ। ଏ ଭିତରେ ବିତିଯାଇଥିଲା ଗୋଟିଏ ସପ୍ତାହ। ଶନିବାର ସନ୍ଧ୍ୟା, ଅଫିସରୁ ଫେରି କ୍ଳାନ୍ତ ହୋଇ ଖଟ ଉପରେ ଗଡ଼ୁଥିଲା ତନୁଶ୍ରୀ।
ସୀତେଶର କଲ୍ ଆସିଲା ମୋବାଇଲକୁ। ତନୁଶ୍ରୀ, ମୁଁ ବହୁତ ଦିନ ହେବ ତୁମକୁ କିଛି କହିବାକୁ ଚାହେଁ। ତନୁଶ୍ରୀ, ମୁଁ ତୁମକୁ ବହୁତ ଭଲ ପାଏ, ବାହା ହେବାକୁ ଚାହେଁ। ଆଜି ଏମିତି ହଠାତ୍ କ'ଣ କିଛି ତୁମ ମୁଣ୍ଡ କାମ କରୁନି କି? ଆଶ୍ଚର୍ଯ୍ୟ ହେଇ ପଚାରିଲା ତନୁଶ୍ରୀ। ମୋ ରୁମ୍ରେ କେହି ବି ନାହାନ୍ତି, ଏଇଠିକି ଆସିଯାଅ, ମୁଁ ସବୁକିଛି ଭଲରେ ବୁଝେଇଦେବି ତୁମକୁ। ହାଉ ଡେରି, ଚିତ୍କାର କରି କହି ଉଠିଲା ତନୁଶ୍ରୀ। ପ୍ଲିଜ୍ କମ୍ ତନୁଶ୍ରୀ। ନାଇଁ କହିଲି ନା, ଫୋନ୍ କାଟିଦେଲା ତନୁଶ୍ରୀ। ତାପରେ ପୁଣି ଦୁଇଥର ଫୋନ୍ ରିଙ୍ଗ ହେଇ କଟିଗଲା, ତନୁଶ୍ରୀ ଉଠେଇଲାନି। ଟିକେ ସମୟ ପରେ ସୀତେଶର ଗୋଟେ ମେସେଜ୍ ଆସିଲା, ଖୋଲି ଦେଖିଲା ତନୁଶ୍ରୀ। ଗୋଟିଏ ଭିଡ଼ିଓ ଯେଉଁଥିରେ ଆବଦ୍ଧ ଥିଲା ସୀତେଶ ଘରେ ସେ ଡ୍ରେସ୍ ଚେଞ୍ଜ କରିବାର ମୁହୂର୍ତ୍ତର ପ୍ରତିଟି ଦୃଶ୍ୟ। ସମଗ୍ର ଶରୀର ଥରିବାକୁ ଲାଗିଲା ତନୁଶ୍ରୀର। ହଠାତ୍ ଖୁବ୍ ଏକ ଉଚ୍ଚ ସ୍ଥାନରୁ ଖସି ପଡ଼ିବା ପରି ମନେ ହେଲା ତା'ର। ତାକୁ ଲାଗିଲା ସେ ଯେମିତି ଏକ ବିରାଟ ବଡ଼ ଘରରେ ପଡ଼ିଯାଇଛି, ଯେଉଁଠି ଯେତେ ଚିତ୍କାର କଲେ ବି କେହି ଶୁଣିପାରୁନାହାନ୍ତି। ସେଦିନ ସେ ପିନ୍ଧିଥିବା ନୀଳ ରଙ୍ଗର ସଲୱାର କମିଜ କାଢ଼ି ପିନ୍ଧିଲା, ହାଲକା ମେକଅପ୍ ନେଲା, ଆଉ ସୀତେଶ ମେସ୍ରେ ପହଞ୍ଚିଲା। ତାକୁ ଦେଖୁ ଦେଖୁ ସୀତେଶ କହିଲା, ମୁଁ ଛାଣିଥିଲି ତମେ ନିଶ୍ଚୟ ଆସିବ। ମୁଁ ମୁଣ୍ଡ ବିନ୍ଧୁଛି, ସୀତେଶ କପେ ଚା ମିଳିପାରିବ? ପଚାରିଲା। ସିଓର, କିନ୍ତୁ ତୁମକୁ ତା ନିଜେ ବନେଇବାକୁ ପଡ଼ିବ। ଠିକ୍ ଅଛି କହି କିଚେନକୁ ଗଲା ତନୁଶ୍ରୀ ଓ କିଛି ସମୟ ପରେ ଦୁଇ କପ୍ ଚା ହାତରେ ଧରିକି ଆସିଲା। ଚା ପିଉ ପିଉ ତନୁଶ୍ରୀ ତାକୁ ପଚାରିଲା, ଏମିତି କରିବାର କାରଣ କ'ଣ? ସରି ତନୁଶ୍ରୀ, ମୋର ଭୁଲ ହେଇଯାଇଛି, ଆକ୍ଚୁଆଲି ମୋତେ କ୍ଷମା କରିଦିଅ ପ୍ଲିଜ୍। ତାକୁ ମୁଁ ସେଇଟା ଡିଲିଟ୍ ବି କରିସାରିଲିଣି, ଛଳନାର ସ୍ୱରରେ କହିଲା ସୀତେଶ। କିନ୍ତୁ କାହା ବିଶ୍ୱାସକୁ ନେଇ ଖେଳ ଖେଳିବା ଠିକ୍ ନୁହେଁ ସୀତେଶ, ତୁମେ ଜାଣିନ। ଗୋଟେ ଝିଅ ବିଶ୍ୱାସରେ ତା'ର ସବୁ କିଛି ଦେଇପାରେ, କିନ୍ତୁ ଥରେ ସେ ବିଶ୍ୱାସରେ ବିଷ ମିଶିଲେ ନାଗୁଣୀ ସାଜି ଦଂଶନ ବି କରିପାରେ। କିନ୍ତୁ କାହା ବିଶ୍ୱାସକୁ ନେଇ ଖେଳ ଖେଳିବା ଠିକ୍ ନୁହେଁ ସୀତେଶ, ତୁମେ ଜାଣିନ। ଗୋଟେ ଝିଅ ବିଶ୍ୱାସରେ ତା'ର ସବୁ କିଛି ଦେଇପାରେ, କିନ୍ତୁ ଥରେ ସେ ବିଶ୍ୱାସରେ ବିଷ ମିଶିଲେ ନା ନାଗୁଣୀ ସାଜି ଦଂଶନ ବି କରିପାରେ। ଉତ୍ତେଜିତ ହେଇ ସୀତେଶ କହିଲା, ତାହେଲେ ତୁମେ ମୋର କ'ଣ କରିବ? କ'ଣ କରିବ ତୁମେ ମୋର? କ'ଣ କରିବି ନୁହେଁ, କରିସାରିଛି। ମୋ ବିଶ୍ୱାସରେ ବିଷ ଦେଲ ନା, ତେଣୁ ଏଇ ଟିକେ ସମୟ ପୂର୍ବରୁ ତୁମେ ପିଇଥିବା ଚା'ରେ ମୁଁ ବିଷ ମିଶାଇ ଦେଇଛି। ହଠାତ୍ ସୀତେଶ ପାଟି ଅଠା ଅଠା ଲାଗିଲା, ହାତ ଝିମ୍ଝିମ୍ ହେବା ଭଳି ମନେ ହେଲା ତାକୁ। ସେ ବୁଝିପାରୁନଥିଲା ଏହା ବିଷର ପ୍ରଭାବ ନା ତନୁଶ୍ରୀ ତାକୁ ବିଷ ଦେଇଥିବା ଜାଣିବା ପରେ ଏହା ତା'ର ସାଇକୋଲୋଜିକାଲ ଇଫେକ୍ଟ। ମୋତେ ବି ତୁମେ କ୍ଷମା କରିଦେବ ସୀତେଶ, କାରଣ ନିଜକୁ ବଞ୍ଚାଇବା ପାଇଁ ମୋ ପାଖରେ ଏହା ଛଡ଼ା ଆଉ ଅନ୍ୟ କିଛି ଉପାୟ ନଥିଲା। ତୁମକୁ ଶେଷ କରିଦେବି, ଉତ୍ତେଜିତ ହେଇ ତନୁଶ୍ରୀ ଆଡ଼କୁ ଅଗ୍ରସର ହେବାକୁ ଲାଗିଲା ସୀତେଶ। କିନ୍ତୁ ହଠାତ୍ ମୁଣ୍ଡଟା ତା'ର ବୁଲେଇଲା ଆଉ ସେ ଲତ୍ କରି ତଳେ ପଡ଼ିଗଲା, ହସିଲା ତନୁଶ୍ରୀ। ସେମିତି ହସୁ ହସୁ କହିଲା, ଆଶା କରୁଛି ଏବେ ତୁମେ ଅନୁଭବ କରିପାରୁଥିବ କାହାର ବିଶ୍ୱାସଘାତକତା କେତେ କଷ୍ଟଦାୟକ ହେଇପାରେ। ମୁଁ ଏବେ ଯାଏଁ ଯାହା ସବୁ କହିଲି ସବୁ ମିଛ କଥା, କିନ୍ତୁ ମନେ ରଖ, ଆବଶ୍ୟକ ପଡ଼ିଲେ ମୁଁ ଏହାଠୁ ବି ଆହୁରି ଭୟଙ୍କର ଭାବେ ପ୍ରତିଶୋଧ ନେଇପାରିବି। ଏତିକି କହି ସୀତେଶର ମୋବାଇଲ ଧରି ବାହାରି ଆସିଲା ତନୁଶ୍ରୀ। ନିସ୍ତେଜ ଓ ଶକ୍ତିହୀନ ହେଇ ବସି ରହିଲା ସୀତେଶ, କାତି ଛଡ଼ା ସାପଟିଏ ପରେ। ରାଇଟ୍, ରିଶ୍ତେ ସମ୍ପର୍କର ପ୍ରତିଛବି ଅର୍ଗସ୍ରେ।